ଇଡିନ୍ କେସ୍ ଆଣିବ କି ତୃତୀୟ ଲହର? ଲକ୍ଷଣ ଥିଲେ ବି ଟେଷ୍ଟ କରିବାକୁ ଆସୁନଥିବାରୁ ହୋଇପାରୁନାହିଁ କଣ୍ଟାକ୍ଟ ଟ୍ରେସିଂ। ସର୍ବେକ୍ଷଣ ବେଳେ ପ୍ରଥମ ଏକ ମାସ ମଧ୍ୟରେ ଆସିଥିଲା 1 ଲକ୍ଷରୁ ଅଧିକ ଇଡିନ୍ କେସ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ହିଡିନ୍ କେସ୍ଗୁଡ଼ିକୁ ଚିହ୍ନଟ ହେଲେ ନିୟନ୍ତ୍ରଣ ହେବ ସଂକ୍ରମଣ। ଓଡ଼ିଶାରେ ତିଆରି ହେଉଛି ଦେଶୀ ବନ୍ଧୁକ, 10,000 ଟଙ୍କାରେ ଡିଲ୍ କରୁଛନ୍ତି ମାଫିଆ ଓ ଶିକାରୀ। ଭୁବନେଶ୍ୱରରେ ଅନ୍ତଃରାଜ୍ୟ ଚୋରା ବନ୍ଧୁକ ରାକେଟ୍ ଧରାପଡ଼ିବା ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଜଙ୍କିଆରୁ 5ଟି ଚୋରା ବନ୍ଧୁକ ଜବତ, 2 ଜଣ ବେପାରୀକୁ ଗିରଫ କଲା ଏସ୍ଟିଏଫ୍। ମାଓ ନେତ୍ରୀ କବିତା ପଡ଼ିଆମୀଙ୍କ ଆତ୍ମସମର୍ପଣ, ଡିଜିପି ଅଭୟଙ୍କ ଆଗରେ ଆତ୍ମସମର୍ପଣ କଲେ ଛତିଶଗଡ଼ ମାଓ ନେତ୍ରୀ। ମାଓ ଶିବିରରେ ଖାଦ୍ୟପେୟ ଓ ପାନୀୟ ଜଳର ଅଭାବ। ଲଭ୍ ଏକ୍ସପୋଜ୍ ଘଟଣାରେ କେବେ ମିଳିବ ପୀଡ଼ିତାଙ୍କୁ ନ୍ୟାୟ? ପୋକ୍ସୋ ଆକ୍ଟରେ ହେବ ତ କାର୍ଯ୍ୟାନୁଷ୍ଠାନ? ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦେବେଶଙ୍କର ମିଶ୍ର ଶୁଣୁଛନ୍ତି ତ? ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିଲେ ପୀଡ଼ିତା। ପୀଡ଼ିତା କହିଲେ ପ୍ରତିଶ୍ରୁତି ମିଳିଛି, ଖୁବ୍ ଶୀଘ୍ର ଧରାପଡ଼ିବ ଅଭିଯୁକ୍ତ। ସୌମ୍ୟରଞ୍ଜନଙ୍କୁ ଚିକିତ୍ସା କଲେ ଜଣେ, ରେଫର କଲେ ଆଉ ଜଣେ ଡାକ୍ତର। ଷଡ଼ଯନ୍ତ୍ର କରି ହତ୍ୟା ପରେ ହସ୍ପିଟାଲରେ ରଚାଯାଇଥିଲା କି ଆଉ ଏକ ଷଡ଼ଯନ୍ତ୍ର? ଏମ୍କେସିଜି ବଦଳରେ ଏସ୍ସିବିକୁ କାହିଁକି ପଠାଗଲା? ପ୍ରଶ୍ନ ପଚାରିଲେ କାହିଁକି ଚିହିଁକି ଉଠୁଛନ୍ତି ଚିକିତ୍ସା କରୁଥିବା ଡାକ୍ତର? ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଆଣିଲେ ସଙ୍ଗୀନ ଅଭିଯୋଗ, ଭାରତକୁ ବଦନାମ କରିବାକୁ ବିଦେଶରୁ ଫଣ୍ଡିଂ। ନ୍ୟୁଜ୍ କ୍ଲିକ୍ ନ୍ୟୁଜ୍ ପୋର୍ଟାଲକୁ 30 କୋଟି ଟଙ୍କାର ବିଦେଶୀ ଫଣ୍ଡିଂ, ବିଦେଶରୁ ଟଙ୍କା ନେଇ ଅପପ୍ରଚାର। ରାଜ୍ୟରେ 10ମ ଓ 12ମ ଶ୍ରେଣୀ ପାଠପଢ଼ା ଆରମ୍ଭ ପୂର୍ବରୁ ଡିଓମାନଙ୍କ ସହିତ ବୈଠକ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଏସ୍ଓପି ପାଳନ ହେଉଛି କି ନାହିଁ ତାର ଯାଞ୍ଚ କରିବାକୁ ନୋଡାଲ ଅଫିସରଙ୍କୁ ନିର୍ଦ୍ଦେଶ। ଆଗକୁ ତୃତୀୟ ଲହର ଆଶଙ୍କା ଥିବାରୁ ଚିନ୍ତାରେ ଅଭିଭାବକ। ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବାଟବଣା, ବିଭିନ୍ନ ଜିଲ୍ଲାରେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ସାମିଲ ଅଭିଯୋଗ। ଗରିବ ପରିବାର ମାଗଣାରେ ରାସନ ପାଇବାରୁ ବଞ୍ଚିତ, ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲା ବିଜେପି। ଦିନକ ପରେ ବାହୁଡ଼ା ଯାତ୍ରା, ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ। ନବମୀ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ଭକ୍ତ, ଆସନ୍ତାକାଲି ରାତି 8ଟାରୁ ପୁରୀରେ 48 ଘଣ୍ଟିଆ କର୍ଫ୍ୟୁ। ସିଲ୍ ହେବ ପୁରୀକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥ।